ଆଜ୍ଞା ନମସ୍କାର ଚିହ୍ନି ପାରୁନାହାନ୍ତି ନା ହଁ ମୁଁ କେଡ଼େ ଲୋକଟା ମୋତେ ଆପଣ ଚିହ୍ନିବେ ଆଜ୍ଞା ଲୋକ ସିନା ଛୋଟ ହେଲେ ବିଭୁ ମିଶ୍ର ଯାହା କହିବ ଏକଦମ ସତ ଆଜ୍ଞା ବାଜିଲା ଲୋକଟି ବାଜିବ ଜାଗା ମୂଳରେ ବାଜିବ ଏକଦମ ଗଣ୍ଠିରେ ବାଜିବ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।